ନମସ୍କାର। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଯାହାକୁ କି ଓଡ଼ିଆ ଘରର ପ୍ରତିଟି ନାରୀ ବେଶ ଖୁସିର ସହ ଅପେକ୍ଷା କରି ରହିଥାଏ, କେମିତି ସେ ମାଆଙ୍କର ପୂଜା ଆରାଧନା କରିବ। ଆଜି ତାର ଅପେକ୍ଷାର ଅନ୍ତ ଘଟିଛି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ସେ କେତେ ଆନନ୍ଦର ସହିତ, କେତେ ହର୍ଷ ଆଉ ଉଲ୍ଲାସର ସହିତ ସେ ମାଆଙ୍କୁ ଆରାଧନା କରିବ, ସେଥିପାଇଁ ସେ ଏତେ ଚଳଚଞ୍ଚଳ ତା ମନ ଯେ ସେ ପ୍ରତ୍ୟେକଟି ନାରୀ ହିଁ ଏକଥା ବୁଝିପାରିବ। ପ୍ରତିଟି ନାରୀ ଜାଣେ ମହାଲକ୍ଷ୍ମୀ ତାଙ୍କ ପାଇଁ କ'ଣ। ମହାଲକ୍ଷ୍ମୀ ନାରୀମାନଙ୍କ ପାଇଁ ଥିଲେ, ସାଜିଥିଲେ ଜଣେ ମହାନାୟିକା, ଯିଏ ଲକ୍ଷ୍ମୀ ପୁରାଣର ବି ମହାନାୟିକା। ନାରୀମାନଙ୍କ ପାଇଁ ସିଏ ଜଗନ୍ନାଥ ଆଉ ବଳଭଦ୍ରଙ୍କ ବିପକ୍ଷରେ ଲଢ଼ିଥିଲେ। ଜାତି ପ୍ରଥାର ବିଲୋପ କରିବା ପାଇଁ ସେ ମହାସଂଗ୍ରାମ କରିଥିଲେ, ଯେଉଁଥିପାଇଁ ପ୍ରଭୁ ଜଗନ୍ନାଥ ବଳଭଦ୍ର କେତେ ବର୍ଷ ବାହାରେ ବୁଲି ବୁଲି ଅନାହାରରେ, ମାନେ ଶେଷରେ ସେଇ ମହାଲକ୍ଷ୍ମୀଙ୍କ ହାତରୁ ହିଁ ସେ ଖାଦ୍ୟ ଗ୍ରହଣ କରିଥିଲେ। ତେଣୁ ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତିଟି ଓଡ଼ିଆ ଘରର ନାରୀ ମହାଲକ୍ଷ୍ମୀଙ୍କୁ କେମିତି ସୁନ୍ଦର ଭାବରେ ପୂଜା ଆରାଧନା କରି କେମିତି ତାଙ୍କର ମନକୁ ଖୁସି କରେଇବ, ସେଥିପାଇଁ ସେ ବେଶ ଆଗ୍ରହ ଅଛି। ମହାଲକ୍ଷ୍ମୀ ଠାକୁରାଣୀ ଥିଲେ ବଡ଼ ସ୍ୱାଭିମାନୀ। ମା ଲକ୍ଷ୍ମୀ ଠାକୁରାଣୀ ଥିଲେ ବଡ଼ ସ୍ୱାଭିମାନୀ। ନାରୀ ଜାତିର ସମ୍ମାନ ପାଇଁ ସେ ପ୍ରଭୁ ବଳଭଦ୍ର ଆଉ ଜଗନ୍ନାଥଙ୍କ ବିରୁଦ୍ଧରେ ସେ ସଂଗ୍ରାମ କରିଥିଲେ, ଜାତିଭେଦ କେବଳ ଦୂର କରିବା ପାଇଁ। ଯେତେବେଳେ ସେ ଶ୍ରୀୟା ଚଣ୍ଡାଳୁଣୀର ପୂଜାରେ ସନ୍ତୁଷ୍ଟ ହୋଇ ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଘରେ ପ୍ରବେଶ କଲେ, ସେତେବେଳେ ପ୍ରଭୁ ବଳଭଦ୍ର ରାଗିଯାଇ ବହୁତ କ୍ରୋଧ କଲେ। ଆଉ ସେଇ କ୍ରୋଧରେ ସେ ଜଗନ୍ନାଥଙ୍କୁ କହିଲେ କି ତୋ ସ୍ତ୍ରୀ ଯାଇ ବାର ଘରେ ପଶୁଛି, ତାକୁ ଆମେ ବଡ଼ ଦେଉଳକୁ ପୁରେଇବାନି। ସେଇ କଥା ଜଗନ୍ନାଥଙ୍କୁ ମଧ୍ୟ ବହୁତ ଭୀଷଣ କଷ୍ଟ ଦେଇଥିଲା। ସେ ମହାଲକ୍ଷ୍ମୀଙ୍କୁ ଦେଉଳ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରିଥିଲେ। ସେଇ ବାରଣ କରିବା ହେତୁ ମହାଲକ୍ଷ୍ମୀ ମଧ୍ୟ ବହୁତ ରାଗି ଯାଇଥିଲେ, ଆଉ ସେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ନ କରି ସେ ବାହାରକୁ ଚାଲି ଆସିଥିଲେ। ସେଇ ଲକ୍ଷ୍ମୀ ପୂଜାର ମହତ୍ଵ ନାରଦଙ୍କୁ ପରାଶର ମୁନି ଯେତେବେଳେ ପଚାରିଲେ, ସେ କହିଲେ ଆଦ୍ୟ ଗୁରୁବାର ମାର୍ଗଶିର ମାସରେ ଯେ ଭକ୍ତି ଚିତ୍ତରେ ପୂଜା କରେ ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଆଉ ସେଇ ତାର ବହୁତ ବଡ଼ ଉଦାହରଣ ହେଉଛି ଶ୍ରୀୟା ଚାଣ୍ଡାଳୁନୀ। ଶ୍ରୀୟା ଚାଣ୍ଡାଳୁନୀର ପୂଜାରେ ମା ଲକ୍ଷ୍ମୀ ଠାକୁରାଣୀ ପ୍ରସନ୍ନ ହୋଇଥିଲେ, ଆଉ ପ୍ରସନ୍ନ ହୋଇ ତାକୁ ଅନେକ ବର ଦେଇଥିଲେ, ଆଉ ସିଏ ତାର ସବୁ କିଛି ମାନେ ଭୁଲି ଯାଇଥିଲା ଶ୍ରୀୟା ଚାଣ୍ଡାଳୁନୀ ବୋଲି। ତେଣୁ ପ୍ରତିଟି ନାରୀ ପାଇଁ ମହାଲକ୍ଷ୍ମୀଙ୍କର ପୂଜା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଓଡ଼ିଆ ଘରର ନାରୀ, ଆମେ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କେତେ ଯେ ଖୁସି ଆଉ ଆନନ୍ଦରେ କରୁ, ସେଇ ଉପଲକ୍ଷେ ମୋର ଓଡ଼ିଆ ଘରର ପ୍ରତ୍ୟେକଟି ନାରୀଙ୍କ ପାଇଁ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାରର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସମସ୍ତଙ୍କୁ। ମହାଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଘର ଧନଧାନ୍ୟରେ ପୁରି ଉଠୁ। ରହୁଛି, ନମସ୍କାର।